ନମସ୍କାର ବନ୍ଧୁଗଣ, ମୁଁ ସ୍ୱାଗତିକା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ୱାଗତିକା ଲେଙ୍କାକୁ। ତେବେ ଚାଲନ୍ତୁ, ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା ଶ୍ରୀମନ୍ଦିରର ଶ୍ମଶାନ କେଉଁଠି ଓ ଶ୍ରୀ ଜଗନ୍ନାଥଙ୍କୁ କେଉଁଠି ସମାଧି ଦିଆଯାଏ। ତେବେ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ମୋର ଏହି ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ। ଶ୍ରୀମନ୍ଦିରର ବିଗ୍ରହ ରହିଛି ଜୀବନକାଳ ଏବଂ ରହିଛି ବି ମୃତ୍ୟୁ, ଠିକ୍ ମଣିଷମାନଙ୍କ ପରି। ତିନି ମୂର୍ତ୍ତିଙ୍କର ମୃତ୍ୟୁ ଯେହେତୁ ରହିଛି, ସେମାନଙ୍କ ପାଇଁ ରହିଛି ମଧ୍ୟ ନିର୍ଦ୍ଦିଷ୍ଟ ଏକ ଶ୍ମଶାନ। ମନ୍ଦିରର ଏହି ଶ୍ମଶାନର ନାମ କୋଇଲି ବୈକୁଣ୍ଠ। ଉତ୍ତର ପଶ୍ଚିମ କୋଣରେ କୋଇଲି ବୈକୁଣ୍ଠ ବୃକ୍ଷଲତା ଦ୍ୱାରା ପରିପୂର୍ଣ୍ଣ, ଚିର ସବୁଜ ଓ ସୁନ୍ଦର। ପ୍ରକୃତ ସମାଧିସ୍ଥଳଟି ମାତ୍ର 10 ଫୁଟ ପ୍ରସ୍ଥ ଓ 15 ଫୁଟ ଦୈର୍ଘ୍ୟର ଲତା କୁଞ୍ଜଟିଏ ଶିଆଳି, ମାଧବୀ, ମଧୁ, ମାଳତୀ ପ୍ରଭୃତି ଲତିକା ଦ୍ୱାରା ଆଚ୍ଛାଦିତ। ସ୍ଥାନଟିକୁ ଊର୍ଦ୍ଧ୍ୱରେ ଏହିସବୁ ସବୁଜ ସୁନ୍ଦର ଲତା ବେଷ୍ଟିତ କରି ରହିଛି। ଆଉ ତଳେ ମାଟି ଉପରେ ତିନୋଟି ଜାଗା ଚିହ୍ନିତ କରାଯାଇଛି ତିନି ଦିଅଁଙ୍କର ସମାଧି ରୂପେ। ସେଇ ସ୍ଥାନତ୍ରୟ ଉପରେ ଗୋଲାକାରରେ ଫୁଲ ସଜା ହୋଇ ରହିଥାଏ। ଏଗୁଡ଼ିକ ସୂଚାଇ ଦିଅନ୍ତି ଯେ, ସେଇ ସ୍ଥାନ ତଳେ ସମାଧିସ୍ଥ ହୋଇଛନ୍ତି ତିନି ଠାକୁରଙ୍କ ପରିତ୍ୟକ୍ତ। ଯୋଡ଼ା ଆଷାଢ଼ ପଡୁଥିବା ମାସରେ ଅନୁସୃତ ହୁଏ। 60 ଦିନ ଯାଏ ଲମ୍ବି ଯାଉଥିବା ଯୋଡ଼ା ଆଷାଢ଼ରେ ବିଗ୍ରହମାନଙ୍କର ସମାଧି କେବଳ ନୁହେଁ, ତିନି ଦିଅଁଙ୍କର ନବକଳେବର ମଧ୍ୟ ହୁଏ। ପ୍ରକୃତରେ ନବକଳେବର ପରେ ହିଁ ସମାଧି ଦେବା ଉପଚାର ଅନୁସୃତ ହୁଏ। ନବକଳେବର ପାଇଁ ଉଦ୍ଦିଷ୍ଟ ମୂର୍ତ୍ତିଗୁଡ଼ିକ ମଧ୍ୟ ନିର୍ମିତ ହୁଏ କୋଇଲି ବୈକୁଣ୍ଠରେ। ମୂର୍ତ୍ତି ଗଢ଼ିବା ପାଇଁ ଦାରୁ ଅର୍ଥାତ୍ ନିମ୍ବ କାଷ୍ଠ ସଂଗ୍ରହ ପରେ ସମସ୍ତ କାଷ୍ଠ ପ୍ରଥମେ ଦାରୁଘରେ ରହେ। ତେବେ ଯଥା ସମୟରେ କୋଇଲି ବୈକୁଣ୍ଠରେ ତାଟି ବେଢ଼ା ଯାଇ ସେଠାରେ ଗୋଟିଏ ମୂର୍ତ୍ତିଘର ନିର୍ମାଣ ହେବା ପରେ ଜ୍ୟେଷ୍ଠ ପୂର୍ଣ୍ଣିମା ଦିନ ଦାରୁଗୁଡ଼ିକୁ ସ୍ନାନ କରାଯାଇ ସେ ସମସ୍ତ ସେଠାକୁ ନିଆଯାଏ। କୋଇଲି ବୈକୁଣ୍ଠରେ ପିତୁଳା ନିର୍ମାଣ ସରିବା ପରେ ଆଷାଢ଼ ଅମାବାସ୍ୟା ରାତିରେ ପ୍ରତିମାଗୁଡ଼ିକୁ ମନ୍ଦିରର ଅଣସର ଘରକୁ ନିଆଯାଏ। ପୁରାତନ ବିଗ୍ରହଗୁଡ଼ିକ ସେତେବେଳକୁ 45 ଦିନ ବ୍ୟାପରେ ଥାନ୍ତି। ସେଇ ରାତିରେ ପୁରାତନ ବିଗ୍ରହମାନଙ୍କର ବ୍ରହ୍ମ ନୂଆ ମୂର୍ତ୍ତିମାନଙ୍କରେ ରୋପିତ ହେବା ପରେ ପୁରୁଣା ପ୍ରତିମାଗୁଡ଼ିକୁ ସମାଧି ଦେବାର ଆୟୋଜନ ହୁଏ। ମନ୍ଦିରର କୋଠ ସୁଆଁସିଆ ନାମକ ସେବାୟତମାନଙ୍କ ଉପରେ ନ୍ୟସ୍ତ ଥାଏ ସମାଧି ଦେବା କାର୍ଯ୍ୟ। 250 ଫୁଟ ଦୈର୍ଘ୍ୟ ଓ 150 ଫୁଟ ପ୍ରସ୍ଥ ବିଶିଷ୍ଟ କୋଇଲି ବୈକୁଣ୍ଠରେ କୋଠ ସୁଆଁସିଆ ସେବକମାନେ ଖୋଳିଥାନ୍ତି ଏକ 8 ଫୁଟ ଗଭୀରର ଗର୍ତ୍ତ, ଯାହା ମାଦଳାପାଞ୍ଜି ଭାଷାରେ ଭୂଇଁ ଭଣ୍ଡାର ବୋଲି ପରିଚିତ। ଏଇ ଭୂଇଁ ଭଣ୍ଡାର ହିଁ ପରିତ୍ୟକ୍ତ ବିଗ୍ରହଗୁଡ଼ିକର ସମାଧିସ୍ଥଳ। ସେଇ ଗର୍ତ୍ତ ତଳେ ରହିଥାଏ 10 ଫୁଟ ଲମ୍ବା ଓ 10 ଫୁଟ ପ୍ରସ୍ଥର ଗୋଟିଏ ମାର୍ବଲ ବେଦୀ। ବେଦୀ ଉପରେ ମଖମଲ ବସ୍ତ୍ର ବିଛାଇ ଦିଆଯାଏ ଏବଂ ତାରି ଉପରେ ଶୟନ ଭଙ୍ଗୀରେ ରଖାଯାଏ ମୂର୍ତ୍ତିତ୍ରୟ। ତିନି ବିଗ୍ରହଙ୍କ ସହ ଅନ୍ୟ ଅନେକ କାଠ ପିତୁଳା ମଧ୍ୟ ସମାଧିସ୍ଥ କରାଯାଏ। ରଥଯାତ୍ରାର ରଥରେ ଲାଗୁଥିବା ଘୋଡ଼ା, ସାରଥୀ, ବିଭିନ୍ନ ପାର୍ଶ୍ୱ ଦେବତା ଇତ୍ୟାଦି କାଷ୍ଠମୂର୍ତ୍ତି ମଧ୍ୟ ସେଇ ଗୋଟିଏ ଗର୍ତ୍ତରେ ହିଁ ସମାଧିସ୍ଥ ହୁଅନ୍ତି। କୋଇଲି ବୈକୁଣ୍ଠର ଭୂଇଁ ସମତଳଠାରୁ ପ୍ରାୟ 4 ଫୁଟ ତଳେ ରହିଥାଏ ସମାଧି ପ୍ରାଙ୍ଗଣ। କୋଠ ସୁଆଁସିଆମାନେ ବର୍ଷସାରା ସମାଧି ପୀଠରେ ପାଳି ଖଟନ୍ତି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ଦେନ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେ ନାହିଁ, ଯାହାଫଳରେ କି ମୋର ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଜଲ୍ଦି ପହଞ୍ଚିଯିବ। ରହୁଛି, ନମସ୍କାର।